Welcome to my YouTube channel Life Tips with Priyanka. ଆଜିର ଭିଡ଼ିଓରେ ଆମେ ଜାଣିବା, ସବୁବେଳେ ଆମେ ଆକ୍ଟିଭ୍ କେମିତି ରହିବା। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମ ଭିତରେ ଗୋଟେ କ୍ଷମତା ରହିବା ଦରକାର। ଆକ୍ଟିଭନେସ୍ ମଣିଷ ପାଇଁ ନିହାତି ଜରୁରୀ। ତ ସେ ଆକ୍ଟିଭନେସ୍ କେମିତି ଆମ ଭିତରେ ଆସିପାରିବ? ଜଣେ ଜଣେ ଥାଆନ୍ତି, ସାରା ଦିନ ଯେତେ ବି କାମ ଦିଅ, ସେମାନେ କରିଦିଅନ୍ତି। ଆଉ କେତେଜଣ ଏମିତି ବି ଥାଆନ୍ତି, ଗୋଟେ ଘଣ୍ଟା 2 ଘଣ୍ଟା କୌଣସି ଗୋଟେ କାର୍ଯ୍ୟ କଲା ପରେ ସେମାନେ ଥକି ଯାଆନ୍ତି। ଆକ୍ଚୁଆଲି କ'ଣ ହୁଏ ନା, ଆମ ମାଇଣ୍ଡ ଅପେକ୍ଷା ଆମ ବଡି ବେଳେବେଳେ ଥକିଯାଏ। ବେଳେବେଳେ ବଡି ଆକ୍ଟିଭ୍ ଥାଏ, ମାଇଣ୍ଡ ସାଥ ଦିଏନି। ବ୍ରେନ୍ ଅଲଗା ଜିନିଷ, ବଡି ଅଲଗା ଜିନିଷ। ଯେମିତିକି ଗୋଟେ ଗାଡ଼ି ଯଦି ଫିଟ୍ ନାହିଁ, ଗାଡ଼ିର ଯଦି କୌଣସି ପାର୍ଟ ଏତେ ଭଲରେ ରନିଂ କରୁନି, ତାହେଲେ ସେ ରାସ୍ତାରେ ଗଲାବେଳେ କେଉଁଠି ନା କେଉଁଠି ଅଟକିଯିବ। ଠିକ୍ ସେମିତି ଆମ ଶରୀରକୁ କାର୍ଯ୍ୟକ୍ଷମ କରିବା ପାଇଁ ବା ଆମର ବ୍ରେନ୍କୁ ଅଧିକରୁ ଅଧିକ ଆକ୍ଟିଭ୍ ରଖିବା ପାଇଁ ଆମର ବଡି ପାର୍ଟ ମଧ୍ୟ ସେତେ ଇମ୍ପୋର୍ଟାଣ୍ଟ ଭୂମିକା ତା'ର ଅଛି। ପ୍ରଥମତଃ ଆମେ କ'ଣ କରୁଛନ୍ତି ନା, ଆମେ ଆମର କାମ ଉପରେ ତ ଏଫର୍ଟ ଦେଉଛନ୍ତି, କିନ୍ତୁ କାମ କରଉଛି ଯିଏ, ଯେଉଁ ଶରୀରଟା ହିଁ ଆମର ମୂଳ ଆଧାର ପ୍ରତ୍ୟେକ କାର୍ଯ୍ୟ କରିବାର, ସେ ଶରୀରକୁ ଆମେ ଫିଟ୍ ରଖିବା ପାଇଁ ଧ୍ୟାନ ଦେଉନାହାନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଶରୀର ପାଇଁ ଆମେ ସମୟ ହିଁ ଦେଉନାହାନ୍ତି। ଶତକଡ଼ା 20-30% ବ୍ୟକ୍ତି ନିଜ ଶରୀର ପାଇଁ ବା ନିଜର ବଡ଼ିର ଫିଟନେସ୍ ପାଇଁ ଧ୍ୟାନ ଦେଉଥିବେ। ଫିଟନେସ୍ ମାନେ ମୁଁ ଏଇଟା କହୁନି ଯେ ଆପଣ ପତଳା ହେଇଯିବେ କି ସ୍ଲିମ୍ ଫିଟ୍ ରହିବେ, ସେ କଥା ନୁହଁ। ଫିଟ୍ ମାନେ ଆପଣଙ୍କୁ ଯେଉଁ ଭଳିଆ କାର୍ଯ୍ୟ ଆପଣ କରୁଛନ୍ତି ଡେଇଲି, ସେଇ କାର୍ଯ୍ୟ କରିବା ପାଇଁ ଯେତିକି ଶକ୍ତି ଦରକାର, ଯେତିକି ଏଫୋର୍ଟ ଦରକାର, ସେତିକି ଆପଣ ବଡି ଯୋଗେଇ ପାରୁଛି କି ନାହିଁ। ଗୋଟେ ସର୍ଭେରୁ ଜଣାପଡ଼ିଛି, ପ୍ରତିଦିନ ଯେଉଁମାନେ ଚାଲନ୍ତି, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କରନ୍ତି ବା ୱାକିଂ କରନ୍ତି କିଛି ସମୟ, ସେମାନଙ୍କର ବ୍ରେନ୍ 25% ଅଧିକ ଆକ୍ଟିଭ୍ ଥାଏ ଅନ୍ୟମାନଙ୍କ ଅପେକ୍ଷା। 25 ଟୁ 60% ପର୍ଯ୍ୟନ୍ତ ଆକ୍ଟିଭ୍ ରହେ। ତ ସକାଳୁ ସକାଳୁ ଏମିତି କିଛି ଗୁଡ୍ ହ୍ୟାବିଟ୍ ନିଜ ଭିତରେ ଆଣନ୍ତୁ, ନିଜର ଦିନଚର୍ଯ୍ୟାରେ ସାମିଲ କରନ୍ତୁ, ଯାହାଦ୍ୱାରା କି ଆପଣ 24 ଆୱାର ନହେଲେ ବି କମ୍ ସେ କମ୍ ଯେତିକି ୱାର୍କିଂ ଆୱାର, ସେତିକି ଆପଣ ଆକ୍ଟିଭ୍ ନିହାତି ରହିପାରିବେ। ଫାର୍ଷ୍ଟ ଜିନିଷ ହେଉଛି, ପ୍ରତିଦିନ ଯାହା ବି କାମ ଆପଣ କରିବେ, ତା'ର ଗୋଟେ ଟାଇମ୍ ଟେବୁଲ୍ କରିଦିଅନ୍ତୁ, ଗୋଟେ ଟାଇମିଂ ସେଟ୍ କରନ୍ତୁ। ତା ଭିତରେ ନିଜର ବଡ଼ିର ଫିଟନେସ୍ ପାଇଁ ବି କିଛି ସମୟ ଦିଅନ୍ତୁ। ଯେମିତି ୱାକିଂ, ଜଗିଂ, ଏରୋବିକ୍ ଆପଣ କରିପାରିବେ, ସେସବୁକୁ ସାମିଲ କରନ୍ତୁ। ଫାର୍ଷ୍ଟ ଜିନିଷ ହେଲା, ନିଜକୁ ଆକ୍ଟିଭ୍ କରିବା ପାଇଁ ଆମକୁ କିଛି ଫିଜିକାଲ୍ ୱାର୍କଆଉଟ୍ କରିବାର ଅଛି। ସେ ଆପଣ ୱାକିଂ କରିପାରିବେ, ଜଗିଂ କରିପାରିବେ, ଏରୋବିକ୍ କରିପାରିବେ। ତା ସହିତ କିଛି ସ୍ମୁଥ୍ ସାଉଣ୍ଡ ବି ଶୁଣନ୍ତୁ, ଯାହାକି ଆପଣ ବ୍ରେନ୍କୁ ଟିକେ ଆଉ ଟିକେ ରିଜୁଭିନେଟ୍ କରିବ, ଯେଉଁଟାକି ଆପଣ ବ୍ରେନ୍କୁ ଆକ୍ଟିଭ୍ ରଖିବାରେ ହେଲ୍ପଫୁଲ୍ ହେବ। ସେକେଣ୍ଡ ଜିନିଷ ହେଉଛି, ଖାଲି ତ ଆମେ କିଛି ଏକ୍ସରସାଇଜ୍ କରିଦେଲେ କି ଭଲ ସଙ୍ଗ୍ ଶୁଣିଲେ କି ମ୍ୟୁଜିକ୍ ଶୁଣିଲେ ସେତିକିରେ ହେବନି। ତା ସହିତ ଆମକୁ ଇମ୍ୟୁନିଟି ପାୱାର ବି ଆମର ବଢ଼ାଇବାର ଅଛି ଶରୀର ଭିତରୁ। ସେଥିପାଇଁ ଭିଟାମିନ୍ ସି, ଯେମିତିକି ଅଁଳା, ଦହି, ଲେମ୍ବୁ, ଏମିତି କିଛି ଖାଦ୍ୟକୁ ସାମିଲ କରନ୍ତୁ। ଫ୍ରୁଟ୍ସ, ସବୁ ପ୍ରକାର ଫ୍ରୁଟ୍ସ ଖାଇବା ଦରକାର। ଆପଣଙ୍କୁ ଯାହା ବି ପସନ୍ଦ, ଡେଇଲି ଆମର ଫୁଡ଼୍ ରୁଟିନ୍ରେ କିଛି ଫ୍ରୁଟ୍ସ, ଗ୍ରୀନ୍ ଭେଜିଟେବୁଲ୍ ଏସବୁକୁ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବ୍ରେନ୍କୁ ଅଧିକ ସମୟ ଆକ୍ଟିଭ୍ ରଖିବାରେ ସେଗୁଡ଼ାକ ହେଲ୍ପ କରିବ। ଥାର୍ଡ଼ ଜିନିଷ ହେଉଛି, 6ରୁ 8 ଘଣ୍ଟା ନିହାତି ରେଷ୍ଟ ନିଅନ୍ତୁ। ଆଉ ସବୁଠୁ ବେଟର୍ ହେବ ଯଦି ଆପଣ ରାତିରେ 10ଟାରେ ଶୋଇଯାଉଛନ୍ତି, ସକାଳ 6ଟାରେ ଉଠୁଛନ୍ତି, 6ଟା ପୂର୍ବରୁ ଉଠୁଛନ୍ତି। 10ଟାରୁ 4ଟା ହେଲେ ବି 6 ଘଣ୍ଟା ହେଲାଣି, ଠିକ୍ ଅଛି। କିନ୍ତୁ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଅନିଦ୍ରା ରହିବା, ବହୁତ ଡେରିରେ ଉଠିବା, ଏଇଟା ଶରୀର ପାଇଁ ବହୁତ କ୍ଷତିକାରକ। ଇଏ ଆମର ବ୍ରେନ୍ର ଯେଉଁ ଆକ୍ଟିଭନେସ୍କୁ 20% କମ୍ କରିଦେଉଛି। ଆଉ ଲେଟ୍ ନାଇଟ୍ରେ ତ ମୋବାଇଲ, ଟିଭି ଦେଖିବା ସ୍ୱାସ୍ଥ୍ୟ ପାଇଁ ଆହୁରି ଖରାପ। ଆମର ବ୍ରେନ୍ର ଯେଉଁ କେପାବିଲିଟି ଅଛି, ୱାର୍କ ଏବିଲିଟି, ତାକୁ ସେ ବହୁତ ମାତ୍ରାରେ କମ୍ କରିଦେଉଛି। ତ ଦୟା କରିକି ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଶୀଘ୍ର ଶୋଇବା, ଶୀଘ୍ର ଉଠିବା ଗୋଟେ ଅଭ୍ୟାସ ନିଜ ଦିନଚର୍ଯ୍ୟାରେ ସାମିଲ କରନ୍ତୁ। ଶୋଇବାର, ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ଧରି ନିଅନ୍ତୁ ଆପଣ ଯଦି 10ଟାରେ ଶୋଉଛନ୍ତି, କମ୍ ସେ କମ୍ 8:30-9 ଭିତରେ ଖାଆନ୍ତୁ। ମାନେ ଖାଦ୍ୟ ଖାଇବାର, ଡିନରର ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଶୋଇବା ହିଁ ସ୍ୱାସ୍ଥ୍ୟ ପାଇଁ ଭଲ। ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଯେଉଁ ଶୋଇବେ, ବିଫୋର୍ ଶୋଇବାର ଗୋଟେ 15-20 ମିନିଟ୍ ପୂର୍ବରୁ ହାଲକା ଗରମ ପାଣି ପିଅନ୍ତୁ, ଯାହାଦ୍ୱାରା କି ଆପଣ ପାଚନ ତନ୍ତ୍ର ଠିକ୍ ରହିବ, କନଷ୍ଟିପେସନ୍ ହେବନି ଆଉ ବ୍ରେନ୍କୁ ସିଏ ଆକ୍ଟିଭ୍ କରିବ। ଆଉ ଗୋଟେ ଜିନିଷ ଆପଣ ସବୁବେଳେ ଆଭଏଡ଼ କରିବେ, ଯେଉଁଟା ହାଇ ରେଞ୍ଜର ସାଉଣ୍ଡ, ସେସବୁ, ଯେଉଁମାନେ ହେଡ଼ଫୋନ୍ ଲଗେଇକି ସଙ୍ଗ୍ ଶୁଣୁଛନ୍ତି କିମ୍ବା ବହୁତ ସମୟ ହେଡ଼ଫୋନ୍ ଲଗେଇକି ରହୁଛନ୍ତି, ତ ତାକୁ ଟିକେ ଆଭଏଡ଼ କରନ୍ତୁ। କାହିଁକିନା କାନର ଆମର ଯେଉଁ ନର୍ଭସ୍ ସିଷ୍ଟମ୍ ବ୍ରେନ୍ ସହିତ ପୁରା ଅତିମାତ୍ରାରେ ଜଡ଼ିତ। କାନରେ ଯଦି ଆମେ ସବୁବେଳେ ହେଭି ରେଞ୍ଜର ସାଉଣ୍ଡ ଶୁଣିବା, ତାହେଲେ ଆମ ବ୍ରେନ୍ ଉପରେ ସିଏ ନକାରାତ୍ମକ ପ୍ରଭାବ ପକାଏ। ବ୍ରେନ୍କୁ ଅଧିକ ଆକ୍ଟିଭ୍ ରଖିବାକୁ ହେଲେ ହାଇ କ୍ୱାଲିଟି ସାଉଣ୍ଡ ବା ଗୋଟେ ହାଇ ରେଞ୍ଜର ସାଉଣ୍ଡଠୁ ନିଜକୁ ଟିକେ ଦୂରେଇକି ରଖନ୍ତୁ। ତା ସହିତ motivational video, motivational books reading କରନ୍ତୁ। କିନ୍ତୁ ୟାର ବି ସାଇଡ଼୍ ଏଫେକ୍ଟ ଅଛି। ଯଦି ଆପଣ ଅଧିକ ମୋଟିଭେସନାଲ୍ ଭିଡ଼ିଓ ଦେଖିବେ, ଅଧିକ ମୋଟିଭେସନାଲ୍ ବୁକ୍ ପଢ଼ିବେ, ବହୁତ ସମୟ ସେଥିରେ ନିୟୋଜିତ ହେଇଯିବେ, ତ ଆପଣ ଅଳସୁଆ ହେଇଯିବେ। କାହିଁକିନା ଥିଙ୍କିଂ ଲେଭେଲ୍ ଆପଣଙ୍କର ବଢ଼ିଯିବ, ୱାର୍କ ଏବିଲିଟି କମିଯିବ। ଦେଖିବେ, କାହିଁକିନା ଆମକୁ କିଛି ଶିଖିବାର ଅଛି, ଜାଣିବାର ଅଛି, ମାନେ ନିଜକୁ ସେଲ୍ଫ ମୋଟିଭେଟ୍ ରଖିବାର ଅଛି, ତ କମ୍ ସେ କମ୍ ଦିନକୁ 15-20 ମିନିଟ୍ କୌଣସି ଗୋଟେ ବହି କିମ୍ବା କୌଣସି ମୋଟିଭେସନାଲ୍ ସ୍ପିଚ୍ କିମ୍ବା ମୋଟିଭେସନାଲ୍ ଭିଡ଼ିଓ କିଛି ବି ଦେଖନ୍ତୁ କି ଶୁଣନ୍ତୁ, କିନ୍ତୁ କମ୍ ସେ କମ୍ 15ରୁ 20 ମିନିଟ୍। ତାଠୁ ଅଧିକ ଆମ ସ୍ୱାସ୍ଥ୍ୟ ପାଇଁ ବି ଖରାପ, ଆମର ଡେଇଲି ଲାଇଫ୍ ପାଇଁ ମଧ୍ୟ ଖରାପ ହେଇଥାଏ। ତା ସହିତ କିଛି ଗୋଟେ ଆପଣଙ୍କର ରୁଚି ଯେଉଁଥିରେ ବି ଅଛି, ମ୍ୟୁଜିକ୍ ହେଉ, ଡ୍ୟାନ୍ସ ହେଉ, ସଙ୍ଗ୍ ହେଉ, ଯେଉଁଥିରେ ବି ଆପଣଙ୍କର କୌଣସି ବାଦ୍ୟଯନ୍ତ୍ର ବଜେଇବାର ଅଭ୍ୟାସ ଅଛି, ଯାହା ବି ଆପଣଙ୍କ ରୁଚି ଅଛି, ସେଥିରେ କିଛି ସମୟ ଦିନକୁ ନିୟୋଜିତ କରନ୍ତୁ। କିଛି ସମୟ ସେଇଥିପାଇଁ ବାହାର କରନ୍ତୁ। 10ରୁ 15 ମିନିଟ୍ ହେଉ କି ହାଫ୍ ଏନ୍ ଆୱାର ହେଉ ଦିଅନ୍ତୁ। କାହିଁକିନା ଯାହାଦ୍ୱାରା କି ଆପଣଙ୍କ ମାଇଣ୍ଡ ଖୁସିରେ ରହିବ, ଆଉ ଆପଣ ଯେତେ ଖୁସିରେ ରହିବେ, ଆପଣଙ୍କ ବ୍ରେନ୍ ସେତେ ଆକ୍ଟିଭ୍ ହେଇପାରିବ। ତ ଆକ୍ଟିଭ୍ ରହିବା ପାଇଁ ଏସବୁ ଗୁଡ଼ାକ ଥିଲା କିଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକି ଆପଣ ଖାଦ୍ୟରେ କିଛି ସାମିଲ କରିବେ, କିଛି ନିଜର ଦିନଚର୍ଯ୍ୟାରେ ପରିବର୍ତ୍ତନ କରିବେ, ଆଉ ସବୁବେଳେ ଥିଙ୍କିଂ ଲେଭେଲ୍ କମ୍ କରିକି ୱାର୍କ ଏବିଲିଟି ବା ଆକ୍ସନ୍ ଉପରେ ଅଧିକ ଧ୍ୟାନ ଦେବେ। ଧରି ନିଅନ୍ତୁ ଆପଣ ଗୋଟେ ଜବ୍ କରୁଛନ୍ତି, ସେଇଠି ଗୋଟେ ପ୍ରେଜେଣ୍ଟେସନ୍ ଆପଣଙ୍କର ଦେବାର ଅଛି। ତ ଆପଣ ଏମିତି ଦେବି, ସେମିତି ଦେବି, କାଳେ ମୋର ହେଇପାରିବ କି ନାହିଁ, କାଳେ ମୁଁ କରିପାରିବି କି ନାହିଁ, ଏଇଭଳିଆ ଯେଉଁ ଗୋଟେ ଭାବୁଛନ୍ତି, ବହୁତ କିଛି ଭାବି ଭାବି ଆମର ଷ୍ଟ୍ରେସ୍ ଲେଭେଲ୍ ଏତେ ବଢ଼ିଯାଉଛି, ଆମେ ସେଇଠି ଯେତିକି ଆମର ଏଫୋର୍ଟ ଦେଇକି ଯେଉଁ ଭଳିଆ ରେଜଲ୍ଟ ପାଇବା କଥା, ତାକୁ ଆମେ ପାଇପାରୁନାହାନ୍ତି। ସେଥିପାଇଁ ଥିଙ୍କିଂ ଲେଭେଲ୍କୁ ବହୁତ କମ୍ କରନ୍ତୁ। ଦିନ ସାରା ଭିତରେ କମ୍ ସେ କମ୍ 15 ମିନିଟ୍ ନିଜ ପାଇଁ ସମୟ ବାହାର କରନ୍ତୁ। ଏକୁଟିଆ ବିତାନ୍ତୁ ସେ 15 ମିନିଟ୍। ସେ 15 ମିନିଟ୍ରେ ଯେତିକି ସବୁ ନେଗେଟିଭ୍ ଥଟ୍, ଯେତିକି ସବୁ ଲୁଜ୍ ପଏଣ୍ଟ, ଅନ୍ୟମାନଙ୍କର ଖରାପ ଗୁଣ, ଯାହା ବି ଆପଣଙ୍କୁ ଖରାପ ଲାଗୁଛି, ସେ ସବୁ ଗୁଡ଼ାକୁ ମନରୁ ବାହାର କରିଦିଅନ୍ତୁ ଆଉ ପୁରା ରିଫ୍ରେଶ୍ ହୁଅନ୍ତୁ। ସେ 15 ମିନିଟ୍ ଯେମିତି କମ୍ପ୍ୟୁଟର ଗୋଟେ ରିଫ୍ରେଶ୍ ବଟନ୍ ଥାଏ, ତାକୁ ରିଫ୍ରେଶ୍ କଲେ କମ୍ପ୍ୟୁଟର ପୁଣି ଥରେ ଆକ୍ଟିଭ୍ ହୁଏ, ଠିକ୍ ସେମିତି ସେ 15 ମିନିଟ୍କୁ ନିଜର ଗୋଟେ ରିଫ୍ରେଶ୍ ବଟନ୍ ଭଳି ତାକୁ ବ୍ୟବହାର କରନ୍ତୁ। ପୁରା ରିଫ୍ରେଶ୍ ହେବା ପାଇଁ 10-15 ମିନିଟ୍ ଦିଅନ୍ତୁ। ଆଉ ଦିନରେ ଅଧିକ ସମୟ କେବେ ବି ଏକୁଟିଆ ରୁହନ୍ତୁନି। କାହିଁକିନା ଅଧିକ ସମୟ ଯଦି ଆମେ ଏକୁଟିଆ ରହୁଛନ୍ତି, ତାହେଲେ ଆମ ବିଭିନ୍ନ ପ୍ରକାର ଭାବନା ମନ ଭିତରକୁ ଆସେ, ବ୍ରେନ୍ ପୁରା ଜାମ୍ ହେଲା ଭଳି ଲାଗେ। ଆମକୁ କ'ଣ ଲାଗେ ନା ଆମେ ଆଉ ଆକ୍ଟିଭନେସ୍ ପୁରା ହରେଇ ଦିଅନ୍ତି। ସେଥିପାଇଁ ଅଧିକରୁ ଅଧିକ ଆକ୍ଟିଭ୍ ରହିବାକୁ ହେଲେ ସୋସିଆଲାଇଜ୍ ହୁଅନ୍ତୁ, ଅନ୍ୟମାନଙ୍କ ସହିତ ମିଶନ୍ତୁ, ଅନ୍ୟମାନଙ୍କୁ ଜାଣନ୍ତୁ, ନିଜର ପର୍ସନାଲିଟିକୁ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ କରନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ନେଗେଟିଭିଟିକୁ ଦୂରେଇକି ରହିକି ନିଜ ଭିତରେ ଗୋଟେ ପଜିଟିଭିଟି ରଖନ୍ତୁ। ସବୁବେଳେ ଆପଣ ଖୁସିରେ ରହିବେ ଆଉ ବ୍ରେନ୍ ବି ଆପଣଙ୍କର ସବୁବେଳେ ଆକ୍ଟିଭ୍ ରହିବ। ଯେତେବେଳେ ବି ଆପଣଙ୍କୁ ଲାଗୁଛି ଯେ କିଛି ଗୋଟେ ମାନସିକ ମୁଁ ପ୍ରେସରରେ ଅଛି, କୌଣସି ଗୋଟେ କାର୍ଯ୍ୟର ଚାପ ହେଉ କିମ୍ବା ଘରର ପ୍ରେସର ହେଉ, କିଛି ବି ଗୋଟେ ଆପଣଙ୍କ ବ୍ରେନ୍ରେ ଗୋଟେ ଲାଗୁଛି ଯେ ମୁଁ ଗୋଟେ ପ୍ରେସରରେ ଆସିଯାଇଛି, ସେ ସମୟରେ ଆପଣଙ୍କ ବ୍ରେନ୍କୁ ରିଲାକ୍ସ କଲା ଭଳି ସାଉଣ୍ଡର କିଛି ସଙ୍ଗ୍ ଶୁଣନ୍ତୁ ବା କିଛି ମୋଟିଭେସନାଲ୍ ଭିଡ଼ିଓ ଶୁଣନ୍ତୁ, ଆଉ ସେ ପ୍ରେସରଠୁ ନିଜକୁ ଦୂରେଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାହିଁକିନା ପ୍ରେସରାଇଜ୍ ହେଲେ ବି ଆମେ ସେ କାମ କରିବା, ପ୍ରେସରାଇଜ୍ ନହେଲେ ବି ଆମେ କରିବା, କିନ୍ତୁ ଆମେ ଯେତେ ହାଲକା ଆଉ ରିଲାକ୍ସ ରହିବା, ସେ କାମ ଉପରେ ଆମର ଏଫର୍ଟ ସେତେ ଭଲ ହେବ, ଆମ ରେଜଲ୍ଟ ବି ସେତେ ଭଲ ଆସିପାରିବ। ସେଇଥିପାଇଁ ସବୁବେଳେ ରିଲାକ୍ସ ରୁହନ୍ତୁ ଆଉ ଆସନ, ପ୍ରାଣାୟାମ, ଯୋଗ, ଏରୋବିକ୍ ବ୍ୟାୟାମ କିଛି ବି କରନ୍ତୁ ନିଜର ବଡ଼ିକୁ ହିଲ୍ କରିବା ପାଇଁ, ନିଜ ବଡ଼ିକୁ ଆକ୍ଟିଭ୍ କରିବା ପାଇଁ। ତ ମାଇଣ୍ଡ, ବଡ଼ି ଆଉ ଆପଣଙ୍କର ୱାର୍କ ଏବିଲିଟି ସବୁଯାକ ଯଦି ଠିକ୍ଠାକ୍ରେ ଗୋଟେ ଠିକ୍ଠାକ୍ ୱେରେ ଯଦି ଚାଲିବ, ତାହେଲେ ଆପଣ ସବୁବେଳେ ଆକ୍ଟିଭ୍ ରହିବେ। କାହିଁକିନା ଆମେ ଯେଉଁ କାମ କରୁଛନ୍ତି, ସେ କାମରୁ ଯଦି ଆମକୁ ଭଲ ରେଜଲ୍ଟ ମିଳୁଛି, ଅନ୍ୟମାନେ ଯଦି ଆମ ଉପରେ ଖୁସି ହେଉଛନ୍ତି, ତ ସେ ଭିତରୁ ଯେଉଁ ଗୋଟେ ଖୁସି ଆସେ, ସେଇଟା ଆମ ବ୍ରେନ୍କୁ ଅଧିକ ସମୟ ଆକ୍ଟିଭ୍ ରଖିବାରେ ହେଲ୍ପ କରିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏମିତି motivational, spiritual and knowledgeable video ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।